ପାଇଁ କାମ କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏସଏଚଜିଙ୍କ ଜରିଆରେ ମହିଳାଙ୍କୁ ସଶକ୍ତ କରିଛନ୍ତି। ଗାଁରେ ମହିଳାମାନେ ଆଜି ଦୁବାଇ ସିଙ୍ଗାପୁର ଆଦି ଗସ୍ତ କରୁଛନ୍ତି। ହାତକୁ କାମ ରୋଜଗାର ସହିତ ମହିଳାଙ୍କୁ ସ୍ୱତନ୍ତ୍ର ପରିଚୟ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସମ୍ମାନର ସହିତ ଝିଁବାର ରାସ୍ତା ଦେଖାଇଥିବା କହିଛନ୍ତି ଫାଇଭ୍ ଟି ଅଧ୍ୟକ୍ଷ ତଥା ନବୀନ ଓଡ଼ିଶାର ଅଧ୍ୟକ୍ଷ ଭି କେ ପାଣ୍ଡିଆନ। ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ଭୁବନେଶ୍ୱର ଶଙ୍ଖ ଭବନରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଇ ପାଣ୍ଡିଆନ କହିଛନ୍ତି ମହିଳା ସଶକ୍ତ ହେଲେ ଦେଶ ଆଗେଇବ। ମହିଳାଙ୍କ ବିକାଶ ପାଇଁ ନିରନ୍ତର ଭାବରେ ମୁଖ୍ୟମନ୍ତ୍ରୀ ଚିନ୍ତା କରିବା ସହିତ ସେମାନଙ୍କ ପାଇଁ ଅନେକ ଯୋଜନା କରିଛନ୍ତି। କେବଳ ସେତିକି ନୁହେଁ, ରାଜନୀତି କ୍ଷେତ୍ରରେ ମହିଳାଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥା, ମମତା, ମିଶନ ଶକ୍ତି ଆଦି ଯୋଜନା ଜରିଆରେ ମହିଳାଙ୍କ ଭାଗିଦାରୀ ବଢ଼ାଇଛନ୍ତି। ଆଉ ମହିଳାମାନେ ଘରେ ବସି ରହୁନାହାନ୍ତି, ସବୁ କ୍ଷେତ୍ରରେ ମହିଳାଙ୍କର ବିକାଶ ହୋଇଛି। ମହିଳା ସଶକ୍ତିକରଣ ଦିଗରେ ମୁଖ୍ୟମନ୍ତ୍ରୀ ଯାହା ପଦକ୍ଷେପ ନିଅନ୍ତି ତାକୁ ଅନ୍ୟମାନେ ଅନୁସରଣ କରନ୍ତି ବୋଲି କହିଛନ୍ତି ଭି କେ ପାଣ୍ଡିଆନ। ବିଜେଡି ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ କହିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ମହିଳାମାନେ ବିକାଶର ସାରଥି ପାଲଟିଛନ୍ତି। ସାମାଜିକ କ୍ଷେତ୍ରରୁ ଆରମ୍ଭ କରି ରାଜନୀତି ଯାଏଁ ପ୍ରତ୍ୟେକ କ୍ଷେତ୍ରରେ ମହିଳାଙ୍କୁ ଅଗ୍ରାଧିକାର ଦିଆଯାଉଛି। ଆଗାମୀ ନିର୍ବାଚନରେ ମଧ୍ୟ ମହିଳାମାନେ ଅଧିକ ସଂଖ୍ୟାରେ ବିଧାନସଭା ଓ ଲୋକସଭାକୁ ନିର୍ବାଚିତ ହେବେ ବୋଲି କହିଛନ୍ତି ସ୍ନେହାଙ୍ଗିନୀ ଛୁରିଆ। ମହିଳା ସଶକ୍ତ ହେଲେ ଦେଶ ଆଗେଇବ ବୋଲି ଫାଇଭ୍ ଟି ଅଧ୍ୟକ୍ଷ କହିଛନ୍ତି। हम प्रिय मुख्यमंत्री मामण की लगी जो भी चिंता करेंगे काम आरंभ करेंगे, whether it is 50% रिजर्वेशन, whether it is मिशन शक्ति, 0% इंटरेस्ट और ममता योजना, जो भी हम प्रिय मुख्यमंत्री मामण की लगी आरंभ करती से अन्य राज्य भी पालन करती यहीटा हो चलती आपण कर नेता मामण के କେତେ ଭଲ ପାଉନ୍ତି, ତାଙ୍କୁ ସଶକ୍ତ କରିବାରେ କେତେ ଗୁରୁତ୍ୱ ଦିଅନ୍ତି ଆପଣମାନେ ଜାଣିବାର ଅଛି। ମା ମାନଙ୍କୁ ମୁହଁରେ କହିକି ସଶକ୍ତ କରିବା, କିନ୍ତୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆନ୍ତରିକତା ସହ କାମ କରିଛନ୍ତି ମା ମାନଙ୍କୁ ସଶକ୍ତ କରିବା ପାଇଁ। ଆପଣମାନଙ୍କୁ ସମସ୍ତଙ୍କୁ ଆଜିର ଏଇ ପବିତ୍ର ଦିନରେ ଭେଟିକି ବହୁତ ଖୁସି ଲାଗୁଛି। ଆପଣମାନେ ସଶକ୍ତ ହେଲେ ଓଡ଼ିଶା ଦୌଡ଼ିବ, ଓଡ଼ିଶା ଆଗେଇକି ଯିବ, ବିଧାନସଭାକୁ ଲୋକସଭାକୁ ବେଶୀ ସଂଖ୍ୟାରେ ମନୋନୀତ ହେଇକି ନିର୍ବାଚିତ ହେଇକି ଯିବେ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶାରେ ମହିଳାମାନଙ୍କ ପ୍ରଗତିର ଗୋଟିଏ ଧାରା ବହୁଛି। ତାଙ୍କର ଦୂରଦୃଷ୍ଟି ସମ୍ପନ୍ନ ଚିନ୍ତାଧାରା, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଆଦର୍ଶକୁ ପାଥେୟ କରି ସେ ମହିଳା ସଶକ୍ତିକରଣକୁ ଆଜି ସର୍ବାଗ୍ରେ ରଖିଛନ୍ତି।